ଏହି ଡାଳକୁ ଦେଖନ୍ତୁ, ଏହି ସୁନ୍ଦର ପୁଷ୍ପକୁ ଦେଖନ୍ତୁ। ଏହି ଡାଳର ସୁନ୍ଦରତା ହେଉଛି ଏହି ପୁଷ୍ପ, ଆଉ ଏହି ପୁଷ୍ପର ଭରସା ହେଉଛି ଏହି ଡାଳ। ଏବେ ଭାବନ୍ତୁ, ଯଦି ଏହି ଡାଳରୁ ଏହି ପୁଷ୍ପକୁ ତୋଳାଯାଏ, ତେବେ ତେଣିକି ଯାହା ମଧ୍ୟ କରିନିଅନ୍ତୁ, ପୁନଃ ଯୋଡ଼ି ହେଇପାରିବ ନାହିଁ। ଯଦି ଏହା ଆମମାନଙ୍କର ଜୀବନରେ ହେଇଥାଏ, ଆମେ ମନୁଷ୍ୟ, ଆମେ ଯଦି କିଛି ପ୍ରାପ୍ତ କରିନେଉ, ତାହାର ରକ୍ଷା କରିଥାଉ। ଯଦି ତାକୁ ହରାଇ ଦେଉ, ତେବେ ଆମେ ଦୁଃଖରେ ଭରି ଯାଇଥାଉ। ଏବେ ପୁନଃ ଆସିବା ପ୍ରକୃତିର ଦିଗକୁ, ଦେଖିବା ପ୍ରକୃତି ଆମକୁ କଣ ଶିଖାଉଛି। ଏବେ ଯଦି ଏହି ପୁଷ୍ପ ଏହି ଡାଳରୁ ଛିଡ଼ି ଯାଉଛି ଏବଂ ଯଦି ଏହି ଡାଳ ସବଳ ରହିଛି, ତେବେ କିଛି ସମୟ ପଶ୍ଚାତ ଅନ୍ୟ କିଛି ପୁଷ୍ପଙ୍କୁ ଏହା ଜନ୍ମ ଦେବ। ଏବେ ଏହା ଆମମାନଙ୍କ ଜୀବନରେ ମଧ୍ୟ ହେବ, ଅବଶ୍ୟ ହେବ। ଏହା ହିଁ ପ୍ରକୃତି। ଆଉ ଏଥିପାଇଁ ଜୀବନରେ ଯାହା ମଧ୍ୟ ଆପଣ ହରାଇଛନ୍ତି, ତାହାର ଚିନ୍ତା କରନ୍ତୁ ନାହିଁ। ଯାହା ପଛରେ ଛାଡ଼ି ଆସିଛନ୍ତି, ତାହାର ଚିନ୍ତା କରନ୍ତୁନି। ଭବିଷ୍ୟତରେ ଯାହା ଆପଣ ସଜାଡ଼ି ରଖିପାରିବେ, ଯାହାକୁ ସମ୍ଭାଳି ରଖିପାରିବେ, ତାହା ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ବିଶ୍ୱାସ କରନ୍ତୁ, ଏହି ମନରୂପୀ ଡାଳରେ ସୁଖର ପୁଷ୍ପ ସର୍ବଦା ପ୍ରସ୍ଫୁଟିତ ହେବ। ରାଧେ ରାଧେ।